ବନ୍ଧୁଗଣ, ବର୍ତ୍ତମାନ ପ୍ରଗତିଶୀଳ ସମାଜରେ ଅନେକ ଝିଅ ସ୍ୱାବଲମ୍ବୀ ହୋଇଛନ୍ତି ଓ ଆତ୍ମନିର୍ଭରଶୀଳ ହେଉଛନ୍ତି। ଏହା ତାଙ୍କ ଦୃଢ଼ ମନୋବଳ ଯୋଗୁଁ ସମ୍ଭବ ହୋଇପାରୁଛି। ଅବିବାହିତା କନ୍ୟା ଅନେକ ରୋଜଗାର କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଯେଉଁମାନେ ଦରିଦ୍ର କଷାଘାତରେ ଜର୍ଜରିତ ମାନସିକ ଅଶାନ୍ତି ଭିତରେ ଦିନ କାଟୁଛନ୍ତି, ତାଙ୍କ ମନରେ ଅର୍ଥଗମର ପନ୍ଥା ସୁଗମ କରିବା ପାଇଁ କେତୋଟି ଲାଲ କିତାବ ଅନୁଯାୟୀ କିଛି ଯନ୍ତ୍ର ଧାରଣ ଓ ମନ୍ତ୍ରପାଠ ଦ୍ୱାରା ଏହିସବୁ ସମସ୍ୟାରୁ ନିଶ୍ଚିତ ଭାବେ ମୁକ୍ତି ପାଇପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହିସବୁ ଉପାୟ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ଆସୁଛି ଶୁକ୍ରବାର ଦିନ ଚଣା ଓ ଗୁଡ଼ ସହିତ 8 ବର୍ଷରୁ କମ୍ ପିଲାଙ୍କୁ ବାଣ୍ଟି ଦିଅନ୍ତୁ, କିମ୍ବା ଖଟା ମିଠା ଚକୋଲେଟ୍ ବାଣ୍ଟିବ। ଏହା 40 ଦିନ ଯାଏ କରିବାକୁ ପଡ଼ିବ। ଦ୍ୱିତୀୟରେ ଆସୁଛି ଗୁରୁବାର ଦିନ ବୁନ୍ଦିଆ ଲଡ଼ୁ ଆଣି ରଖିଥିବ। ଗୁରୁବାର ଦିନ ପ୍ରତିଶ୍ରୁ ଉଠି ନିଜ ମୁଣ୍ଡ ଉପରେ ଏହି ଲଡ଼ୁ ଦୁଇଟିକୁ 7 ଘେରା ବୁଲାଇ ଗୋଟିଏ ଧଳା ଗାଈକୁ ଖାଇବାକୁ ଦେବେ। ଗାଈକୁ ଖାଇବାକୁ ଦେଇସାରି ଆଉ ପଛକୁ ଚାହିଁବେ ନାହିଁ। ଏହା 11ଟି ଗୁରୁବାର ପାଳନ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ସବୁ ଦୂର ହୋଇଯିବ। ତୃତୀୟରେ ଆସୁଛି ଶୁକ୍ଳପକ୍ଷ ଦ୍ୱିତୀୟା ଗୁରୁବାର ଠାରୁ ଦୈନିକ ସନ୍ଧ୍ୟାବେଳେ ଧୂପ ଜାଳି ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରିବ। ଏହା 41 ଥର 40 ଦିନ ଧରି କରିବାକୁ ହେବ। ଏହା କରିବା ଦ୍ୱାରା ଅର୍ଥଗମର ପନ୍ଥା ଓ ଧନଲାଭର ପଥ ସୁଗମ ହୋଇଥାଏ। ଚତୁର୍ଥରେ ଆସୁଛି ଯେକୌଣସି ପୂର୍ଣ୍ଣିମା ଦିନ ସକାଳେ ସ୍ନାନ ସାରି ଇଷ୍ଟଦେବଙ୍କୁ ସ୍ମରଣ କରି 11ଟି ଶ୍ୱେତରୁଞ୍ଜ ଓ ଚାମ୍ବଜୱାନ ଅଖଲତାର ଅମରବଲିର ଛୋଟ ଛୋଟ ଖଣ୍ଡ 7 ଖଣ୍ଡ ଯୋଗାଡ଼ କରି ତାକୁ ପୂଜା କରି ତାକୁ ଜୀବନ୍ୟାସ ପ୍ରଦାନ କରି ଧାରଣ କଲେ ଅଚାନକ ଧନଲାଭର ସୁଯୋଗ ମିଳିଥାଏ। ପଞ୍ଚମରେ ଆସୁଛି ଏହା ବ୍ୟତୀତ ମହାଲକ୍ଷ୍ମୀ ଯନ୍ତ୍ର, ଶ୍ରୀ ଯନ୍ତ୍ର, ସୂର୍ଯ୍ୟ କବଚ, ଶନି କବଚ, ଶୁକ୍ର କବଚ ଧାରଣ କରିପାରିବେ। ବନ୍ଧୁଗଣ, ଉପରୋକ୍ତ ପ୍ରତିକାର ସହ ମନ୍ତ୍ର ପାଠ କରିବା ଦ୍ୱାରା ନିଶ୍ଚୟ ଭାବେ ଏହି ସମସ୍ୟାରୁ ମୁକ୍ତି ମିଳେ। ତେବେ ବନ୍ଧୁଗଣ, ଆପଣ ଯଦି ଧନଜନିତ ସମସ୍ୟା ଏବଂ ଚାକିରି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟଗୁଡ଼ିକୁ ଅବଲମ୍ବନ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଶେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।